ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ନିଷ୍ଠା ଟ୍ରେନିଂ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି, ତ ଯେଉଁ ଟିଚର୍ମାନେ କମ୍ପ୍ଲିଟ୍ କରିସାରିଛନ୍ତି ତ ଭଲ କଥା। ଯଦି କିଛି ଟିଚର୍ମାନଙ୍କର କିଛି ବି ମଡ୍ୟୁଲ୍ ଆପଣଙ୍କର ବାକି ରହିଯାଇଛି, ତ ଆପଣମାନଙ୍କର ଜାଣିବା ନିମନ୍ତେ କହି ରଖେ ପୁଣି ଆଉ ଥରେ, January 20 ଠାରୁ February 15 ମଧ୍ୟରେ ଆପଣ ଯାହା ବି କିଛି ଇନକମ୍ପ୍ଲିଟ୍ ରହିଯାଇଛି ତାକୁ ଆପଣ କମ୍ପ୍ଲିଟ୍ କରିପାରିବେ। ତେବେ ଯେମାନେ କମ୍ପ୍ଲିଟ୍ କରିସାରିଛନ୍ତି ତଥା ଯେମାନଙ୍କର ଇନକମ୍ପ୍ଲିଟ୍ ଅଛି ମଧ୍ୟ, ସେମାନେ ମେରିଟ୍ ବେସ୍ଡ ଏକ୍ଜାମ୍ ଆଗକୁ ଦେବେ। ତେଣୁ ସେ ମେରିଟ୍ ବେସ୍ଡ ଏକ୍ଜାମ୍ରେ ଆପଣଙ୍କ ପ୍ରିପାରେସନ୍ ପାଇଁ, ଆପଣଙ୍କୁ କୋପରେଟ୍ କରିବା ପାଇଁ ଆମେ ଆମ ତରଫରୁ କିଛି କଣ୍ଟେଣ୍ଟ ପ୍ରିପେୟାର କରି ଅପଲୋଡ଼ କରୁଛୁ, ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁଟାକି ପୂର୍ବ ଭିଡ଼ିଓରେ ଆମେ ଟୋଟାଲ ନିଷ୍ଠା ଟ୍ରେନିଂର ଯାହା ବି କିଛି ଆବ୍ରିଭିଏଟେଡ଼ ଟର୍ମ ଥିଲା ସେସବୁର ଫୁଲ୍ ଫର୍ମ ଆମେ ଅପଲୋଡ଼ କରିଥିଲୁ। ଯଦି ଆପଣ ଦେଖିଛନ୍ତି ତ ଠିକ୍ ଅଛି, ଯଦି ଆପଣ ଦେଖିନାହାନ୍ତି ତ ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ଆପଣ ତାକୁ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଏଇ ନିଷ୍ଠା ଟ୍ରେନିଂରେ ଅଲ୍ ଓଭର ଟୋଟାଲ ମଡ୍ୟୁଲ୍ରେ ଯାହା ବି କିଛି ମସିହା ଥିଲା, ବିଭିନ୍ନ ମସିହାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରାଯାଇଛି, ତ ସେ ସବୁଗୁଡ଼ିକୁ ଆମେ ଏଠାରେ ଡିସ୍କସ୍ କରିବୁ। ତେଣୁ ସେ ସମସ୍ତ ଜିନିଷ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ନିଷ୍ଠା ଟ୍ରେନିଂ ସମ୍ପର୍କରେ ଆପଣ ଯାହା ବି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତା'ର ସଲ୍ୟୁସନ୍ ବାହାର କରିବାରେ ଆମେ ଆପଣଙ୍କୁ କୋପରେଟ୍ କରିବୁ। ଭିଡ଼ିଓରେ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ତ ପ୍ରଥମେ ଦେଖନ୍ତୁ, ପ୍ରଥମେ ରହିଛି ଯେ ଏନ୍ସିଆର୍ଟି କେବେ ହୋଇଥିଲା, ସ୍ଥାପିତ କେବେ ହୋଇଥିଲା। ଦେଖନ୍ତୁ, NCERT 1961 ସ୍ଥାପିତ ହୋଇଥିଲା। ଦେନ୍ 2 କୋଠାରୀ କମିଶନ କେବେ ଲାଗୁ ହୋଇଥିଲା, 1964 କୋଠାରୀ କମିଶନ ଲାଗୁ ହୋଇଥିଲା। ଯଦି ଡେଟ୍ ଆପ୍ରୋକ୍ସିମେଟଲି ଟୋଟାଲ ଫିକ୍ସ ଡେଟ୍ ପାଖକୁ ଯିବେ ତ July 14। ତାପରେ ଯଦି ଦେଖିବା 1961 ପରେ 1964, ଦେନ୍ ତାକୁ ଜାତୀୟ ଶିକ୍ଷାନୀତି 1968 ଫାର୍ଷ୍ଟ ଟାଇମ୍ ପାଇଁ ହୋଇଥିଲା। ତାପରେ 1986 ପରବର୍ତ୍ତୀ ପର୍ଯ୍ୟାୟରେ ହୋଇଥିଲା, ଏବଂ ରିସେଣ୍ଟ ଯେଉଁଟାକି 2020 ହୋଇଛି, ଏବଂ ଏବେ ବି ସୁଦ୍ଧା ତା'ର କାର୍ଯ୍ୟକ୍ରମ ଚାଲୁ ରହିଛି, ଆପଣମାନେ ଜାଣିଥିବେ। ତେଣୁ ହେଲା ଜାତୀୟ ଶିକ୍ଷାନୀତି, ଫାର୍ଷ୍ଟ ଟାଇମ୍ ପାଇଁ 1968 ହୋଇଥିଲା। ତାପରେ ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ଆଧାର ବା ଯେଉଁଟାକି NCF କହୁଛେ, ଆମେ ସାଧାରଣତଃ NCF 2005 କହିଥାଉ, କାହିଁକିନା ଏବେ NCF 2005 ଚାଲିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ NCF ବା ଜାତୀୟ ପାଠ୍ୟକ୍ରମ ଆଧାର 1975 ଇମ୍ପ୍ଲିମେଣ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ 1988 ଏବଂ 2000, ଏବଂ ରିସେଣ୍ଟ ଯେଉଁଟା ଚାଲିଛି ସେଇଟା 2005 ଚାଲିଥିଲା, ଯେଉଁଠାରେ କି 5 ମାର୍ଗଦର୍ଶୀ ନୀତି ଅଛି। ସେଇ ମାର୍ଗଦର୍ଶୀ ନୀତିକୁ ଫଲୋ କରି ଆମ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ପ୍ରକାର କରିକୁଲାର ତଥା କୋକରିକୁଲାର ଆକ୍ଟିଭିଟି ମାନ କରାଯାଉଛି। ତାପରେ ଦେଖନ୍ତୁ, 5 କ୍ୱେଶ୍ଚିନ୍ ଯଦି ଦେଖିବା, ଶିକ୍ଷା ରାଜ୍ୟ ସରକାରଙ୍କ ଦାୟିତ୍ୱରେ ଥିଲା 1976 ପର୍ଯ୍ୟନ୍ତ, ଅର୍ଥାତ୍ ଶିକ୍ଷା ବିଭାଗର ଯାହା ବି କିଛି ଖର୍ଚ୍ଚ ହେଉଥିଲା, ଯାହା ବି କିଛି କାର୍ଯ୍ୟକ୍ରମ, ସମସ୍ତ ପ୍ରକାର ଦାୟିତ୍ୱ ରାଜ୍ୟ ସରକାର ବୁଝୁଥିଲେ 1976 ପର୍ଯ୍ୟନ୍ତ। କିନ୍ତୁ 1976 ପରଠାରୁ ଶିକ୍ଷା ବିଭାଗ ଉଭୟ ରାଜ୍ୟ ତଥା କେନ୍ଦ୍ରର ମିଳିତ ଦାୟିତ୍ୱରେ ଅଛି, ଏବଂ ଯାହା ବି କିଛି ଖର୍ଚ୍ଚ ହେଉଛି ରାଜ୍ୟ ଏବଂ କେନ୍ଦ୍ର ସରକାର ବହନ କରୁଛନ୍ତି, ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ପ୍ରଣୟନ କରାଯାଉଛି ତାହା ବି ମଧ୍ୟ ଉଭୟ ରାଜ୍ୟ ଏବଂ କେନ୍ଦ୍ରର କୋଅପରେସନରେ। ତାପରେ ଦେଖନ୍ତୁ, ଯେମିତି ଜାଣିଥିଲେ ଆମେ NCERT 1961 ସ୍ଥାପିତ ହୋଇଥିଲା, ଠିକ୍ ସେଭଳିଆ ଆମ ରାଜ୍ୟ ଓଡ଼ିଶାରେ SCERT ଯେଉଁଟାକି ଭୁବନେଶ୍ୱରରେ ଅଛି, ତ ତାହା 1990 ସ୍ଥାପିତ ହୋଇଥିଲା। ତାପରେ ଦେଖନ୍ତୁ, 7 MDM କାର୍ଯ୍ୟକ୍ରମ କେବେ ଷ୍ଟାର୍ଟ ହୋଇଥିଲା। MDM କାର୍ଯ୍ୟକ୍ରମ 1995 ଷ୍ଟାର୍ଟ ହୋଇଥିଲା, 1990 ପରେ ଆସିଲା 1995, ଏବଂ ତାହା ପ୍ରାଇମେରୀ ଷ୍ଟେଜ୍ ପର୍ଯ୍ୟନ୍ତ ଥିଲା, 5ମ ଶ୍ରେଣୀ ପର୍ଯ୍ୟନ୍ତ। ଉଚ୍ଚ ପ୍ରାଥମିକ ଶ୍ରେଣୀକୁ ତାହା ହେଲା 2008-09। ଆପଣମାନେ ମଧ୍ୟ ଜାଣିଥିବେ, ସ୍କୁଲରେ ସେ ଟାଇମ୍ରେ ପଢ଼ୁଥିବେ। ତ MDM କାର୍ଯ୍ୟକ୍ରମ 1995 ଷ୍ଟାର୍ଟ ହୋଇଥିଲା, ଏବଂ 2008-09 ତାହା ଉଚ୍ଚ ପ୍ରାଥମିକ ଶ୍ରେଣୀ ଏବଂ ପ୍ରାଥମିକ ଶ୍ରେଣୀ ଦୁଇଟି ଯାକରେ ଇମ୍ପ୍ଲିମେଣ୍ଟ ହୋଇଥିଲା। ତାପରେ ଦେଖନ୍ତୁ, SSA ବା ସର୍ବଶିକ୍ଷା ଅଭିଯାନ, ଯେଉଁଟାକି 2001 କାର୍ଯ୍ୟକାରୀ ହୋଇ ଏବେ ମଧ୍ୟ ଚାଲିଛି ତା'ର କିଛି ପ୍ରୋଗ୍ରାମ ସମଗ୍ର ଶିକ୍ଷା ଯୋଜନା ମାଧ୍ୟମରେ। ତାପରେ ଦେଖନ୍ତୁ, RTI, ଯେକୌଣସି ସୂଚନା ବିଷୟରେ ଆପଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି, RTIରେ ସବୁ ପ୍ରକାର ଇନଫର୍ମେସନ୍ ଆପଣ ମାଗିପାରିବେ, ସୂଚନା ପାଇବାର ଅଧିକାର ଆପଣଙ୍କର ଅଛି। ତେବେ ଏଇ RTI ଆକ୍ଟ ଯେଉଁ ରହିଛି ତାହା 2005 ଇମ୍ପ୍ଲିମେଣ୍ଟ ହୋଇଥିଲା।
ତାପରେ ଦେଖନ୍ତୁ ଦଶ ନମ୍ବର ଯେଉଁଟା ରହିଛି 2005ରେ ଆହୁରି ମଧ୍ୟ ଏନ୍ସିଏଫ୍ 2005 ହେଇଥିଲା, ଯେଉଁଟାକି ଏବେ ରିସେଣ୍ଟ ଚାଲିଛି। ତା ସହିତ NFGTSS ବା ଯେଉଁଟାକୁ ନ୍ୟାସନାଲ୍ ଫୋକସ୍ ଗ୍ରୁପ୍ ଫର୍ ଟିଚିଂ ସୋସିଆଲ୍ ସାଇନ୍ସ ଯେମିତି ଅଛି ବୋଧେ, ତ ସେଇ ସୋସିଆଲ୍ ସାଇନ୍ସ ଉପରେ ଯେଉଁ NFGTSS ହେଇଥିଲା, ତ ଏଇଟା ହେଇଥିଲା 2005 ମସିହାରେ। ଆପଣ ମଧ୍ୟ ମଡ୍ୟୁଲ୍ ପଢ଼ିଥିବେ। ତାପରେ ଦେଖନ୍ତୁ ଏନ୍ସିଏଫ୍ 2005, RTI ମଧ୍ୟ 2005 ଏବଂ NFGTSS ଇଏ ମଧ୍ୟ 2005। ଦେନ୍ RTE ଆକ୍ଟ ବା ରାଇଟ୍ ଟୁ ଏଜୁକେସନ୍ ବା ଯେଉଁଟାକୁ RCFCE କୁହାଯାଏ, ସେଇଟା 2009 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା ଓଡ଼ିଶାରେ, ରାଇଟ୍ ଟୁ ଏଜୁକେସନ୍। ତାପରେ ଦେଖନ୍ତୁ CCE ବା ତାକୁ କୁହାଯାଏ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ବା ଯେଉଁଟାକୁ କୁହାଯାଏ ନିରନ୍ତର ସାମଗ୍ରିକ ମୂଲ୍ୟାୟନ, ଯେଉଁଟାକି ମଧ୍ୟ 2009 ମସିହାରେ ଇମ୍ପ୍ଲିମେଣ୍ଟ ହୋଇଥିଲା। ତାପରେ ଦେଖନ୍ତୁ ପକ୍ସୋ ଆଇନ 2012 ମସିହାରେ ହୋଇଥିଲା ବୋଲି ଆପଣ ଜାଣିଥିବେ, ନିଷ୍ଠା ମଡ୍ୟୁଲ୍ ଲାଷ୍ଟ ମଡ୍ୟୁଲ୍ 18। ତାପରେ ଯଦି ଦେଖିବା RPWD ବା ରାଇଟ୍ ଅଫ୍ ପର୍ସନ୍ସ ୱିଥ୍ ଡିଜାବିଲିଟି, ଯେଉଁମାନଙ୍କୁ ଦିବ୍ୟାଙ୍ଗ କୁହାଯାଉଛି, ଭିନ୍ନକ୍ଷମ ଅଛନ୍ତି, ତ ସେମାନଙ୍କ ପାଇଁ ଆକ୍ଟ ଯେଉଁ ପ୍ରଣୀତ ହୋଇଥିଲା 2016 ମସିହାରେ, RPWD ଆକ୍ଟ, ରାଇଟ୍ ଅଫ୍ ପର୍ସନ୍ସ ୱିଥ୍ ଡିଜାବିଲିଟିଜ୍। ତାପରେ ଯଦି ଦେଖିବା ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ବ୍ୟବସ୍ଥା କେବେ ହୋଇଥିଲା, ତ 2016-17 ଶିକ୍ଷାବର୍ଷରେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ବ୍ୟବସ୍ଥା କରାଯାଇଥିଲା। ତାପରେ ଯଦି ନେକ୍ସଟ ଦେଖିବେ ଶଗୁନ ପଟାଲ, ତ ଶଗୁନ ପଟାଲ କେବେ ହେଉଛି କରାଯାଇଥିଲା ତା'ର ଉଦ୍ଘାଟନ, ତ ସେଇଟା ହେଲା 2017 ମସିହାରେ। ତ ଶଗୁନ ପଟାଲ କ'ଣ, ଦେଖନ୍ତୁ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ସମ୍ପର୍କିତ ସବିଶେଷ ସୂଚନା ଏଇ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆପଣଙ୍କ ଠାରେ ଏଭେଲେବୁଲ୍ ହୋଇପାରିବ। ତ ଯେକୌଣସି ବିଦ୍ୟାଳୟ ତଥା ବିଦ୍ୟାଳୟ ପାଇଁ ଆମର ଯାହା ବି କିଛି ପ୍ରୋଗ୍ରାମ୍ ରହିଛି, ଯାହା ବି କିଛି କାର୍ଯ୍ୟକ୍ରମ ରହିଛି, ତ ସେ ସମ୍ପର୍କିତ ସୂଚନା ଆପଣ ଏଇ ଶଗୁନ ପୋର୍ଟାଲ ମାଧ୍ୟମରେ ଆପଣ ପାଇପାରିବେ। ତ ଇଏ ହେଲା ଗୋଟେ ନ୍ୟାସନାଲ୍ ଲେବୁଲ୍ ପୋର୍ଟାଲ, ଆପଣ ଦୀକ୍ଷା ଯେମିତି ଗୋଟେ ନ୍ୟାସନାଲ୍ ଲେବୁଲ୍ ପୋର୍ଟାଲ, ଠିକ୍ ସେଇଭଳିଆ ଶଗୁନ ମଧ୍ୟ ସେଇଭଳିଆ ଗୋଟେ ପୋର୍ଟାଲ, ଆପଣ ଗୁଗୁଲରେ ସର୍ଚ୍ଚ କରି ଶଗୁନ ପୋର୍ଟାଲ ବିଷୟରେ ମଧ୍ୟ ଜାଣିପାରିବେ। ଏହା ଏକ ଏଜୁକେସନ୍ ରିଲେଟେଡ୍ ଅନଲାଇନ୍ ପୋର୍ଟାଲ ଯାହାକି 2017 ମସିହାରେ ଉଦ୍ଘାଟିତ ହୋଇଥିଲା। ତ କେବଳ ଶଗୁନ ପୋର୍ଟାଲ ନୁହେଁ, ଏବେ ଆମ ଓଡ଼ିଶାରେ ଯେଉଁ ଚାଲିଛି ମୋ ସ୍କୁଲ ଯୋଜନା ଯେଉଁ ରହିଛି, ମୋ ସ୍କୁଲ ଆପ୍ରେ ଆପଣ ମଧ୍ୟ ନିଜ ନାଁ ରେଜିଷ୍ଟ୍ରେସନ୍ କରିଥିବେ। ସ୍କୁଲରେ ମଧ୍ୟ ପୁରୁଣା ଛାତ୍ର ସଂସଦ ଗଠନ କରାଯାଇଥିବ, ଆଲୁମ୍ନି ଯେଉଁଟା କୁହାଯାଉଛି, ତେଣୁ ମୋ ସ୍କୁଲ ବିଷୟରେ ଆପଣ ଜାଣିଥିବେ। ତେବେ ମୋ ସ୍କୁଲ ଇମ୍ପ୍ଲିମେଣ୍ଟ ହୋଇଥିଲା ବା ଉଦ୍ଘାଟିତ ହୋଇଥିଲା 2017 ମସିହାରେ। ତ ତାପରେ ଦେଖନ୍ତୁ କ'ଣ ରହିଛି, ତାପରେ ଯଦି ଦେଖିବା ନାସ୍ ବା ନ୍ୟାସନାଲ୍ ଏଚିଭମେଣ୍ଟ ସର୍ଭେ, ତ ସେଟା ମଧ୍ୟ 2017 ମସିହାରେ ହୋଇଥିଲା। ତେଣୁ ଏ ତିନୋଟି ଜିନିଷ ଶଗୁନ ପଟାଲ, ମୋ ସ୍କୁଲ ଏବଂ ନାସ୍, ଇଏ ସମସ୍ତ ଜିନିଷ 2017 ମସିହାରେ ହୋଇଥିଲା। ତାପରେ ଯଦି ଦେଖିବେ ରହିଛି ସମଗ୍ର ଶିକ୍ଷା ଯୋଜନା ଯେଟା, ତ ସେଇଟା ସମଗ୍ର ଶିକ୍ଷା ଯୋଜନା 2018-19 ମସିହାରେ ଇମ୍ପ୍ଲିମେଣ୍ଟ କରାଯାଇଛି, ଯାହା ଅଣ୍ଡର୍ରେ ଏବେ ସବୁକିଛି ଜିନିଷ କାର୍ଯ୍ୟକ୍ରମ ଚାଲିଛି, ସର୍ବଶିକ୍ଷା ଅଭିଯାନ ହେଉ, MDM ହେଉ, ଏ ସମସ୍ତ ଏହି ସମଗ୍ର ଶିକ୍ଷା ଅଭିଯାନ ମଧ୍ୟରେ ଯାଉଛି, ଯାହାକି 2018-19 ମସିହାରେ କରାଯାଇଛି। ତାପରେ ଦେଖନ୍ତୁ ଗରିମା ଆକଳନ, ଯେଉଁଟାକି 2019 ମସିହାରେ ପିଲାମାନଙ୍କୁ ଗରିମା ଟେଷ୍ଟ କରିଥିବେ, ଟିଚରମାନେ ଡାଇରେକ୍ଟରୁ ଆସିଥିବେ, ଯେମାନେ ଟ୍ରେନିଂ ନେଉଛନ୍ତି ସେମାନେ ଆପଣଙ୍କ ବିଦ୍ୟାଳୟରେ ଯାଇ ପିଲାମାନଙ୍କୁ ଟେଷ୍ଟ କରିଥିବେ, ତ ସେଇ ଗରିମା ଆକଳନ, ଗରିମା ଆୱାର୍ଡ଼ ମଧ୍ୟ ସ୍କୁଲଗୁଡ଼ିକୁ ଦିଆଯାଇଛି, ତ ସେଇଟା 2019 ମସିହାରେ ହେଇଥିଲା। ଆପଣ ଜାଣିଥିବେ ଯେମିତି ବ୍ରୋଞ୍ଜ ସିଲଭର ଏମିତି କ'ଣ ସିଷ୍ଟମ ଥିଲା ଆପଣ ମନେ ପକାଇ ପାରୁଥିବେ। ତ ତାପରେ ଦେଖନ୍ତୁ ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର, ଏହା ଆପଣ ନିହାତି ମନେ ରଖିବା ଦରକାର ଏଜ୍ ଏ ସ୍କୁଲ ଟିଚର। ତ ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ଦେଖନ୍ତୁ 1800 ତାପରେ 3456722, 1800 3456722। ତାପରେ ଦେଖନ୍ତୁ ଚାଇଲ୍ଡ ହେଲ୍ପଲାଇନ୍ ବା ଚାଇଲ୍ଡ ଲାଇନ୍ ଯାହାକୁ କହୁଛେ, ଯେଉଁଟାକି ପିଲାମାନେ କୌଣସି ପିଲାମାନଙ୍କ ସୁରକ୍ଷା ପାଇଁ ପକ୍ସୋ ଆଇନ 2012ରେ ଯେଉଁଟା ଥିଲା ଶିଶୁ ସୁରକ୍ଷା ସମ୍ପର୍କିତ, ତ ତା'ର ଚାଇଲ୍ଡ ଲାଇନ୍ ନମ୍ବର ହେଉଛି 1098। ତ ଏଇ 1098ରେ ଆପଣ ପିଲାମାନଙ୍କ ଯେଉଁଠି ଶୋଷଣରେ ଶିକାର ହେଉଛନ୍ତି, ତ ଆପଣ ଟୁଲ୍ ଫ୍ରି ନମ୍ବର 1098ରେ ଆପଣ ଫୋନ୍ କରି ଜଣାଇ ପାରିବେ। ତ ଇଏ ଥିଲା ନିଷ୍ଠା ଟ୍ରେନିଂର ଅଲ୍ ଓଭର ମଡ୍ୟୁଲ୍ର କିଛି ଇମ୍ପୋର୍ଟାଣ୍ଟ ମସିହା ତଥା ବିଭିନ୍ନ ପ୍ରକାର ଜିନିଷ ଆମେ ଏ ଭିଡ଼ିଓରେ ଆମେ ଡିସ୍କସ୍ କଲୁ।
ତ ଯାହାକି ଆପଣଙ୍କୁ ମନେ ରଖିବାରେ ସୁବିଧା ହେବ। ତେଣୁ ମସିହା ଗୁଡ଼ିକୁ ଆମେ ଟୋଟାଲ ମାନେ ତଳ ଆଡ଼ୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ହେଉଛି ଡିସ୍କସ୍ କଲୁ, ଆପଣ ଜାଣିଲେ ୟା ମଧ୍ୟରେ। ତ କେବଳ ନିଷ୍ଠା ମେରିଟ୍ ବେସ୍ଡ ଏକ୍ଜାମ୍ ପାଇଁ ନୁହେଁ, ଏଜ୍ ଏ ଟିଚର୍ ଏସବୁ ଜିନିଷ ଆପଣ ନିହାତି କିଛି ଜେନେରାଲ ଜିନିଷ ଆପଣ ମନେ ରଖିବା ଦରକାର। ତେଣୁ ଆପଣ ନିଷ୍ଠା ଟ୍ରେନିଂ ପାଇଁ ହେଉ, ନିଷ୍ଠା ଏକ୍ଜାମ୍ ମେରିଟ୍ ବେସ୍ଡ ଏକ୍ଜାମ୍ ପାଇଁ ହେଉ, ବା ଆପଣଙ୍କ ଟିଚର୍ ଲାଇଫ୍ରେ ବିଭିନ୍ନ ଯେମିତି କିଛି ଜେନେରାଲ ଜିନିଷ ଆପଣ ଜାଣିବା ଦରକାର, ସେଥିପାଇଁ ଆମେ ଆପଣଙ୍କ ଠାରେ ପ୍ରୟାସ ଜାରି ରଖିଛୁ ଆପଣଙ୍କ ପାଖରେ ବିଭିନ୍ନ ଇନଫର୍ମେସନ୍ ଅପଲୋଡ଼ କରିବାରେ। ଏବଂ ଏସବୁ ଇନଫର୍ମେସନ୍ ଯୋଗାଡ଼ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଆମକୁ ଖରାକ ଯୋଗାଉଛି ଆପଣମାନଙ୍କର ଭଲ ପାଇବା। ଯେଉଁ ଭଲ ପାଇବା ଆପଣ ଆମକୁ ଦେଉଛନ୍ତି ଆମ ଭିଡ଼ିଓରେ ଡେସ୍କ୍ରିପ୍ସନ୍ରେ ବା କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଜଣାଉଛନ୍ତି, ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ ବହୁତ ମାତ୍ରାରେ କରୁଛନ୍ତି। ତ ଯାହା ବି ହେଉ, ତାହା ହିଁ ଆମକୁ ଖରାକ ଯୋଗାଉଛି ଆଗକୁ ଆହୁରି ଅଧିକ ଅଧିକ କିଛି ଇନୋଭେଟିଭ୍ ଆଇଡ଼ିଆ ନେଇ କିଛି ନୂଆ କରିବା ପାଇଁ। ତ ଇଏ ତ ଥିଲା ପାର୍ଟ ଟୁ ଦେଖିଲେ, ଯଦି ପାର୍ଟ ୱାନ୍ ଆପଣ ଦେଖିନାହାନ୍ତି, ଯେଉଁଟାରେ କି ବିଭିନ୍ନ ପ୍ରକାର ଆବ୍ରିଭିଏଟେଡ଼ ଫର୍ମର ଆମେ ଫୁଲ୍ ଫର୍ମ ଆପଣଙ୍କୁ ଜଣାଇଛୁ, ତେଣୁ ତାକୁ ମଧ୍ୟ ଆପଣ ଡେସ୍କ୍ରିପ୍ସନ୍ରେ ଅଛି ତାକୁ ମଧ୍ୟ ଦେଖିପାରିବେ। ତ ସେଠି ଗୋଟେ ଜାଗାରେ ଛୋଟ ମିଷ୍ଟେକ୍ ଟିକେ ହେଇଛି, ଟିକେ ଚେକ୍ କରିନେବେ, ଯେଉଁଟାକି ଆର୍ ଟି ଇ ଥିଲା, ରାଇଟ୍ ଟୁ ଏଜୁକେସନ୍, ତାହା ମଧ୍ୟ ଆର୍ ସି ଏଫ୍ ସି ଇ ନାଁରେ ହେଉଛି ମାନେ ପରିଚିତ। ତେଣୁ ସେଠି ଆର୍ ଟି ଇର ଫୁଲ୍ ଫର୍ମ ଆମେ ଭୁଲ୍ରେ ରାଇଟ୍ ଅଫ୍ ଚିଲଡ୍ରେନ୍ ଫର୍ ଫ୍ରି ଆଣ୍ଡ କମ୍ପଲସରୀ ଏଜୁକେସନ୍ ବୋଲି ଲେଖିଦେଇଛୁ, ସେଇଟା ଆକ୍ଚୁଆଲି ଆର୍ ସି ଏଫ୍ ସି ହେବ, କିନ୍ତୁ ଦୁଇଟା ସାରା ଏକା ଆକ୍ଟ, ଦୁଇଟା ସାରା ସେମ୍, କିଛି ଅଲଗା ନୁହେଁ। ତେଣୁ ତାକୁ ଟିକେ ରେକ୍ଟିଫାଇ କରିନେବେ, ଜଣେ ସାର୍ କମେଣ୍ଟ ବକ୍ସରେ ତାହାକୁ ପଏଣ୍ଟ ଆଉଟ୍ କରିଥିଲେ, ଧନ୍ୟବାଦ ତାଙ୍କୁ ମଧ୍ୟ। ତ ତାପରେ ଦେଖନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଡେସ୍କ୍ରିପ୍ସନ୍ରେ ମଧ୍ୟ ତାହାର ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଏବଂ ଦେଖିବା ସମୟରେ ଭିଡ଼ିଓଗୁଡ଼ିକୁ ଆପଣଙ୍କୁ କିପରି ଲାଗିଛି ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଏବଂ ଆଉ କ'ଣ କରିପାରିଲେ ଆଉ ଟିକେ ଭଲ ହୋଇପାରନ୍ତା ଆପଣଙ୍କର ଗଠନମୂଳକ ମତାମତ ଅପେକ୍ଷାରେ ଆମେ ରହିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଏବଂ ଅନ୍ୟ ଟିଚର୍ ସାଥୀମାନଙ୍କ ପାଖକୁ ନିହାତି ସେୟାର କରିଦେବେ, ଯାହାଫଳରେ ଆମ ଟିଚର୍ ସାଥୀ ଜଣଙ୍କ ଯେପରି କେବେ ହଇରାଣ ନ ହୁଅନ୍ତୁ। ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ଼ କରୁଛୁ ସେସବୁର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତ ନିଷ୍ଠା ଟ୍ରେନିଂ ସମ୍ପର୍କିତ ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆମ କଣ୍ଟାକ୍ଟ ନମ୍ବର ହେଉଛି 7978568870, ଆଉଥରେ କହି ରଖୁଛି 7978568870। ଆମକୁ ହ୍ୱାଟ୍ସଆପ୍ କରିପାରିବେ ଆପଣଙ୍କ ପ୍ରୋବ୍ଲେମ୍ ବିଷୟରେ ଆପଣ ଆମକୁ ଜଣାଇପାରିବେ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଅଛି, ଅନେକ ଟିଚର୍ମାନେ ସେଥିରେ ଯୋଡ଼ିଛନ୍ତି, ତ ଆମେ ବିଭିନ୍ନ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ମଧ୍ୟ ସେଥିରେ ସେୟାର କରୁଛନ୍ତି। ତ ଯଦି ଆପଣ ଚାହୁଁଛନ୍ତି ସେଥିରେ ଯୋଡ଼ି ହେବା ପାଇଁ, ତ ତଳେ ଲିଙ୍କ୍ ଅଛି, ଆପଣ ସେଥିରେ ମଧ୍ୟ ଜଏନ୍ ହୋଇପାରିବେ। ଆପଣମାନଙ୍କର ଭଲ ପାଇବା ଏହିପରି ଆମ ସହିତ ଥାଉ, ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।